ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା। ଚାଲ, ଆଜି ଚେକ୍ କରିବା ଆଜି ମର୍ଣ୍ଣିଂର ସବୁ କାମ ହେଇଗଲା କି ନାହିଁ। ପୂଜା ହେଇଗଲା, ଏଇଠି ଝାଡ଼ୁ ପୋଛା ବି ହେଇଯାଇଛି କିନା, ଖାଇବା ବି ବନେଇ ଦେଇଛି, ସାର୍ଟ ବି ଆଇରନ୍ ହେଇଯାଇଛି, ମୁଁ ବି ପୁରା ରେଡି ହେଇଯାଇଛି। ଏବେ ଗାଡ଼ି ଆସିଲେ ଆମେ ଯିବା କ୍ୟାମ୍ପ। ପ୍ଲାନିଂ ତ ମୋର ଥିଲା ସର୍ଟ ଭିଡ଼ିଓ ପାଇଁକି, ହେଲେ ବାପି ଆଜି ଭୁବନେଶ୍ୱର ଆସୁଥିଲେ। ମା ତା ହାତରେ ସବୁ କଣ କଣ ପଠେଇଛି, ଚାଲନ୍ତୁ ଦେଖିବା। ବାପି ପୋଟଳ ଆଉ କାକୁଡ଼ି ନେଇକି ଆସିଥିଲେ। ମା ଦେଖନ୍ତୁ, ମା ତ ଆମର ପୁରା ଭୃସଙ୍ଗ ପତ୍ର ପୁରା ଗଛ ଦେଇ ଦେଇଛି, ଏମିତି ଲାଗୁଛି। ଆଉ ତା ସହିତ ଟିକେ ଆମ ବାଡ଼ିର ଟିକେ ଲେମ୍ବୁ ବି ପଠେଇଥିଲା। କାଲି ମାର୍କେଟରେ ଯିବୁ ଆମେ ବିକିବା ପାଇଁ କି ଲେମ୍ବୁ, ତା ସହିତ ପୋଟଳ, ପୋଟଳ, କାକୁଡ଼ି। ମୁଁ ଭାବୁଛି ଏଇଠି ପରିବା ଦୋକାନ ଖୋଲିବି ଆଉ ଘରୁ ସପ୍ଲାଏ କରିବି। ଆଉ କାରଣ ଏଇଟା ମାଗଣା ଜିନିଷ କିଣିକି ପଇସାରେ ବିକିବା ଭଲ ଆଉ ଲାଗେ। ଆଉ ଏଇଟା ବି, ଏଇଟା ବି। ସେଗୁଡା ଓଡିଶାରେ ବିକିଲେ ପଇସାରେ ଲୋକ ମାରିବେ। ଏଇଟା ହେଲା ରୁଟି, ଏଇଟା ମା ଦେଇଛି ରୁଟି। ରୁଟି ନାହିଁ, ମିଛରେ, ତା ଭିତରେ ମଟନ ଅଛି। ଭେଣ୍ଡି ନା ମୁଁ ନା। କେତେବେଳେ ଅପେକ୍ଷା କରିଛି, ଖାଇବା କେତେବେଳେ ବାହାରିବ, ବାହାରୁନି। ହେଇ ହେଇ। ମତେ ପରିବା। ଲାଗୁଛି ଏଟା ଆମ୍ବ, ଆମ୍ବ ଆଧିରେ ଆମ୍ବ ହିଁ ଥିଲା। ମୋ ଗେସ୍ଟା ଠିକ୍ ହିଁ ବାହାରିଲା। ଆମ୍ବ, ତା ସହିତ ମା କିଛି ଆପେଲ ଫଳ ବି ପଠେଇଥିଲା। ଆଜିର ଭଏସ୍ ଓଭର ମୁଁ ଆଉ ଭାଇ ଦୁଇ ଜଣ ମିଶିକି କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ଜରୁର କରିବେ। ଗୋଟେ କମେଣ୍ଟ ତ କରି ହିଁ ପାରିବେ ଆପଣମାନେ। ମା ଆମ ପାଇଁକିନା କ'ଣ ସବୁ ଖାଇବା ବନେଇକିନା ଦେଇଛି, ତାକୁ ଦେଖିବା ପାଇଁକି ତ ଆମ ଦୁଇ ଜଣ ଭାଇ ଭଉଣୀ ଆଉ କଣ୍ଟ୍ରୋଲ ହିଁ କରିପାରୁନୁ। କାଲି ମୁଁ ଯେଉଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି, ମାଉସୀ ଆସିଥିଲା, ମାଉସୀ ନେଇକି ଆସିଥିଲା ଏ ଆଳୁ ଭୁଜିଆ, ସେଇଟା ବି ମୋ ପାଇଁ। ସେଉର ଦାନାଟା ପତଳା ଅଛି, ଭଲ ଲାଗିବନି ଖାଇବା ପାଇଁ। ଏଇଟା କ'ଣ? What is this? Gulkand. Google. ଏଇଟା ହେଲା, ଏଇଟା ଆମର ଆସିଛି ଗୁଗୁଲ, ଗୁଗୁଲ ଆସିଛି। ଗୁଗୁଲ ନା, ଗୁଲକନ୍ଦ କୁହନ୍ତି ତାକୁ। ଗୁଲକନ୍ଦ ନୁହେଁ, ଏଇଟା ଗୁଗୁଲ। ଏଇଟା ଝୁଣାରେ ପକାନ୍ତି ରେ, ବାସ୍ନା ହବ। ନା, ଏଇଟା ଗୁଲକନ୍ଦ। ଏବେ ବାହାରିଲା ମେନ୍ ଜିନିଷ। ଖାଇବା ନାଁରେ ଆଧରେ କଣ ଅଛି ଦେଖିବା। ମା ପଠେଇଛି ଘରୁ କଣ ଖାଇବା। ମୁଁ ତ ମାସେ ହେଲାଣି ଘରକୁ ଯାଇନି, ଲାଷ୍ଟ ଯାଇଥିଲି ରଜରେ। ମୁଁ ତ ପୁରା ଇଗରଲି ୱେଟ୍ କରିଛି କେତେ ଜଲ୍ଦି ଟିଫିନ୍ ଖୋଲିବ ଆଉ କ'ଣ କ'ଣ ମା ଦେଇଛି ଦେଖିବା। ଏ ପଲିଥିନ୍ ତ ଖୋଲି ହିଁ ହେଉନଥିଲା, ସେଥିପାଇଁକିନା ମୁଁ ଭାଇକୁ ଦେଲି। ଆଉ ଭାଇ ପଲିଥିନ୍ ଖୋଲି ସାରିଲା ପରେ ସେ ଭିତରୁ ବାହାରିଲା କ୍ଷୀରି। କ୍ଷୀରି ବାହାରିଲା। ମୁଁ ଜାଣିଥିଲି ମା ଟିକେ ଭେଣ୍ଡି ତରକାରୀ ଦେଇଛି, ମୋତେ ସେ କହିଥିଲା। ଆଉ ତା ସହିତ ଏଇଟା ପୁରା ୟମି ପଣସ ମଞ୍ଜି ଚଟନି। ମୋ ଦ୍ୱାରା ତ ବିଲକୁଲ କଣ୍ଟ୍ରୋଲ ହିଁ ହେଲାନି। ଆଉ ଗୋଟେ ଟିଫିନରେ ମା ସୋୟାବିନ୍ ପଠେଇଥିଲା, ତା ସହିତ ଡାଲମା ବି ଆଜି କରିଥିଲା, ଦେଇଥିଲା, କାରଣ ମୋତେ ବହୁତ ଭଲ ଲାଗେ, ଭାଇକୁ ବି ଭଲ ଲାଗେ। ଭାଇ ତ ଟିଫିନ୍ ଖୋଲିଥିଲା, ମୁଁ ମୋର ନେଇକିନା ଭାତ, ଭେଣ୍ଡି ତରକାରୀ ଆଉ ପଣସ ମଞ୍ଜି ଚଟନି ମୁଁ ତ ମୋର ଖାଇଦେଲି। କେତେ ମାନେ କ'ଣ କହିବି, ସମସ୍ତେ ମା ହାତ ଖାଇବା ତ ତାଙ୍କୁ ବହୁତ ପସନ୍ଦ, ଆମେ ମତେ enjoy ବି। କରିବା। ତାପରେ କ୍ଷୀରିଟା ଖାଇକି ଆମେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।